ନମସ୍କାର ଦର୍ଶକ ବନ୍ଧୁ, ମିତୁ ରେସିପିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ସଜନା ଛୁଇଁର ପକୁଡ଼ି ତିଆରି କରିବି। ସଜନା ଛୁଇଁ ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି, ତା ଦେହରେ ବେସନକୁ ପକାଇ ନେଉଛି, ଆଉ କିଛି ଲଙ୍କା ଗୁଣ୍ଡ, ଆଉ ଜୁଆଣି, ଆଉ ଲୁଣ ନେଇଛି ଏଠି ମୁଁ ଗୋଟେ ଚାମଚ, ହାଫ୍ ଚାମଚ ନେଇଛି। ଦେଖନ୍ତୁ ମୁଁ ଏଠି ଗୋଟା ଜିରା ହିଁ ଆଡ଼୍ କରୁଛି। ତା ଦେହରେ କିଛି ପାଣି ମିଶାଇ ଦେବା, ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ମୁଁ ଏଠି ତେଲ ବସାଇ ନେଉଛି, ତା ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବେ। ଦେଖନ୍ତୁ ତେଲ ଗରମ ହେଇଆସିଲାଣି, ଏବେ ଆମେ ଗୋଟେ ଗୋଟେ କରି ପକାଇ ନେବା। ଦେଖନ୍ତୁ ଏମିତି ଭଲ ଭାବରେ ଗୋଟେ ଗୋଟେ କରି ପକାଇ ନେବେ। ଦେଖନ୍ତୁ ଆକୁ ଧୀରେ ଧୀରେ କରି ଓଲଟେଇ ନେବେ। ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ ପିତା ଲାଗିବ। ଦେଖନ୍ତୁ ଆମର ହେଇଆସିଲାଣି, ଏବେ ତାକୁ ବାହାର କରିନେବା। ତାପରେ ଆଉ କିଛି ପକାଇ ନେବା। ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା ସଜନା ଛୁଇଁ ପକୁଡ଼ି। ଏମିତି ହିଁ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ବହୁତ ହିଁ ଭଲ ଲାଗିବ। ଆକୁ ପଖାଳ କିମ୍ବା ଗରମ ଭାତରେ ମଧ୍ୟ ଖାଇପାରିବେ, ବହୁତ ହିଁ ସୁନ୍ଦର ଲାଗିବ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ନମସ୍କାର।